ତମେ ସିନା ସବୁ ଝାଡୁ ସାଇନେ ମୁଁ ଝାଡୁ ଦେମି। ତ ଦେଖିବା ଆଜି ଚିନୁ କ'ଣ କ'ଣ ସବୁ କାମ କରୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ଆଜି ଚିନୁଙ୍କର କାମ ଦେଖିବେ ଫ୍ରେଣ୍ଡସ୍ ମାନେ। ସବୁବେଳେ ସକାଳୁ ନା ଖାଲି ବୁଲିବେ ଆଉ ମୋବାଇଲ୍ ଧରି ଗେମ୍ ଖେଳିବେ, ତାଙ୍କର ଆଉ କିଛି ବି କାମ ନଥାଏ। ଆଜି ପୁରାପୁରି ଚିନୁଙ୍କର ୱାଟ୍ ଲାଗିଯିବ କାମ କରି, କେତେ ସାରା କାମ। ତ କପଡ଼ା ଧୋଇବାର ଅଛି, ଆହୁରି ମିଶିକି ଧୋଇବୁ। ବହୁତ ସାରା କପଡ଼ା ସେ ୱାସିଂ ମେସିନ୍ରେ ପକାଇଛନ୍ତି ତାଙ୍କର, ଆଉ ସେ ସବୁବେଳେ ପିନ୍ଧୁଥିବେ ଏକାଥରେ, ଗୋଟେ ମାସର କପଡ଼ା ଏକାଥରେ ପକାଇବେ ୱାସିଂ ମେସିନ୍ରେ। ଦୁଷ୍ଟୁର ତ ଆଉ କାମରେ ଆସୁନି କୁଲର, ମୋର ବି ତ ଆସେନି, ତମର ବି ତ ଆସେନି କୁଲର। ପାଣି ଖୋଲା ଯିବ ସକାଳ ସକାଳ, ଆଜି କାମରେ ପୁରା ବିଜିରେ ହେଉଛନ୍ତି, କି କଷ୍ଟରେ ବାବା। କେଉଁ ଦିନ ଗୋଟେ କାମ କରୁନାହିଁ, ସବୁଦିନ ପବ୍ଜି ଖେଳୁଛନ୍ତି, ଆଜି ପୁରା ହାବୁଡ଼ି ଖେଳୁଛନ୍ତି। ମୁଁ ଯାଇ ବନ୍ଦ କରିଦେଉଛି। ଏ କପଡ଼ା ବାଲ୍ଟି ଖୋଲିଦେବି ନା, କପଡ଼ା ବାଲ୍ଟି ଖୋଲିଦେଇକି ଆର ବେଡ଼ସିଟ୍ ପକାଇଦେବି ନା। ମୁଁ ନ ଖାଇଲେ କିଛି ଧୋଇପାରିବିନି, ଉପାସ ରହିଛି, ଧୋଇବି ନା, କିଛି ଖାଇ ନାହିଁ। ଠାକୁର ପୂଜା ହେଇନି, ପୂଜା କରିକି ଖାଇକି ତାପରେ ଯାଇକି ଧୋଇବି। ପାଣି ଗୁଡ଼ା ଖୋଲି ଦିଏ, ତାପରେ ବେଡ଼ସିଟ୍ ପକେଇବା। ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଆଜି କ'ଣ ଆଉ ହେଇଗଲା ଆଜି କ'ଣ କହିଲେ। ତ ଭାବିଥିଲି ମୁଁ ସକାଳୁ ଉଠିବି ଠାକୁର ପୂଜା ସାରିଲା ପରେ, ତ ଆଜି ମୁଁ ପଖାଳ କରିବି, ଆଉ ଶାଗ ଆଉ କାଙ୍କଡ଼ ଆଳୁ ଭଜା, ଟମାଟୋ ଆଉ ବାଇଗଣ ପୋଡ଼ିବି, ଆଉ ଆଳୁ ଭର୍ତ୍ତା କରିବି, କରିକି ମୁଁ ଖାଇବି ବୋଲି ପଖାଳ। ତ ମମ୍ମୀ ବାବା ଭାବିଥିଲି ମମ୍ମୀ ବାବା ସ୍କୁଲ୍ ପଳାଇବେ, ଗଲା ପରେ ମୁଁ ଯାତ୍ରାଟା କରିବି ଆଉ, ଏମିତି ଏମିତି କରିକି ଖାଇଥାନ୍ତି, କାହିଁକି ନା ମମ୍ମୀ ବାବା ରହିଲେ ମୋତେ ଜମା ବି ପଖାଳ ଖୁଆଇଦେବେନି। ତ ଇଏ ଭାବିଥିଲି, କିନ୍ତୁ ସକାଳୁ ସକାଳୁ ଏତେ ସାରା କାମ ପଡ଼ିଗଲା ଯେ କପଡ଼ା ଧୋଇବା, ଘର ପୋଛା କରିବା, ତ ଘର ଝାଡ଼ୁ କରିବା, ଏତେ ସାରା କାମ ମୋ ପାଇଁ ରହିଥିଲା ବୋଲି ମୁଁ ଭାବିନଥିଲି। ଆଉ ଚିନୁ କ'ଣ ଅଳନ୍ଦି ଝାଡ଼ି ଦେଉଛନ୍ତି, ସେ ତ ଜମା ଘର ପୋଛା କରିବେନି କି ଝାଡ଼ୁ କରିବେନି, ସବୁ ମୋର। ଆଉ ତ ମୁଁ ଭାବିନଥିଲି ଆଜି ମୋର ଏତେ ମାନେ ଅବସ୍ଥା ଖରାପ ହୋଇଯିବ ବୋଲି କାମ କରି କରିକି। ତ ଖାଇବା କେତେବେଳେ ହେବ ଠିକଣା ନାହିଁ, ତ କ'ଣ ଟିକିଏ ଟିଫିନ୍ ବାସ୍ କରିଦେଇଥିବି, ଭାବୁଥିଲି ମୁଁ ପଖାଳ କରିକି ଖାଇବି, ତ ଖାଇ ହେବନି, ତ ଟିଫିନ୍ କରିକି କ'ଣ ଖାଇଦେଇତେ ପଡ଼ିବ, ତାପରେ କାମ ଷ୍ଟାର୍ଟ କରିତେ ପଡ଼ିବ। ବାସ୍ ଏଠି ୱାସିଂ ମେସିନ୍ରେ କପଡ଼ା ଖୋଲିକି ଆଉ ପକାଇଦେଲି, ଏତିକି ଚିନୁ ଅଳନ୍ଦି ସବୁ ଝାଡ଼ିକି ରଖିଛନ୍ତି, ଦେଖନ୍ତୁ କେତେ ସାରା ଅଳନ୍ଦି ରଖିଛନ୍ତି, ତାକୁ ଝାଡ଼ୁ କରିବି ପୁଣି ପୋଛା କରିବି, ବହୁତ ସାରା କାମରେ ବାପା ଆଉ କ'ଣ କରିଚାଲିଛି ଆଜି ଦେଖନ୍ତୁ। ତ ଏଠି ବେଡ଼୍ ବି ସବୁ କପଡ଼ା ଖୋଲି ନେଇଛୁ ବେଡ଼ସିଟ୍, ଆଉ ଏଠି ସଫା କରିବାର ଡ୍ୟୁଟି ଆସିଗଲା ମୋର। ତ ଆଜି କା ମୁଁ ଚାହିଁଥିଲି ଏତେ କାମ ବାବା, ତ ସଫା କରିନିଏ ଫ୍ରେଣ୍ଡ, ଆଉ ତାପରେ ପୁଣି ରୋଷେଇ ଡ୍ୟୁଟି ଅଛି, କେତେ ସାରା କାମ ଆଜି। ତ ଉପାସକୁ ପୁଣି ଆଜି ମୋ ପାଇଁ ଏତେ କାମ ଥିଲା, ଛାଡ଼ନ୍ତୁ। ତ ଦୁଃଖ ମୋ ଭାଗ୍ୟରେ ଲେଖା ନା, ଆଜି ଗୋଟେ ଦିନ ପାଇଁ, ତ ଗୋଟେ ଦିନ ସଫା କରିଦେଲେ ସବୁଦିନ ତ ବସିବି ବାସ ଅଏସ୍ କରିବା କଥା, ଆଉ ଆଜି ଦିନଟା ଯେତେ କାମ ଆଜି କଷ୍ଟ ହେଲେ କ'ଣ କରିବା, ଆଉ ଗୋଟେ ଦିନ କଷ୍ଟ କରିଦିଏ ତାପରେ ଆଉ କିଛି କାମ ନଥିବ। ଆଉ ଏଇଟା ହେଉଛି ରଜ ପାଇଁ ବୋଧେ ସ୍ପେଶାଲ ଚିନୁ ମୋତେ ଗିଫ୍ଟ କରୁଛନ୍ତି, ଘର ଝାଡ଼ିବା ଆଉ ପୋଛା କରିବା, ତ ଦେଖିବା। ତ ରୁମ୍ ଝାଡ଼ିବା ତ ସରିଗଲା, ଆଉ ଛାତ ଉପରକୁ ଯିବା ଯେଉଁ ସିଡ଼ିଟା ନା, ସେଠି ବି ଓଳିଆ ଝଡ଼ା ହୋଇଛି, ଆଉ ସେଣେ ବି ଚିନୁ ଯାଇକି ଅଳିଆ ଝାଡ଼ି ଦେଇଥିଲେ ପୁରା ଛାତ ପାଖରୁ, ଯେ ଉପର ଘର ସବୁ ଝଡ଼ା ସରିଛି, ଆଉ ତଳ ବି ମମି ତଳ ରୁମ୍ ସବୁ ଝାଡ଼ି ଦେଇଛନ୍ତି ଆଗରୁ କାଡ଼େ। ତ ଆଉ କିଛି ଥିଲା ଯାହା ଆଜି ଝାଡ଼ୁଥିଲେ ଏପଟେ ନେଇକି, ତାପରେ ଏପଟେ ଖରିକି ନେଇସାରିଲା ପରେ ତାପରେ ତଳକୁ ଯିବି, ଝାଡ଼ୁ କରି ନେଇକି ପୋଛା କରିଦେଇ ସାରିଲା ପରେ ଉପରେ ରୁମ୍ ସବୁ, ତାପରେ ତଳକୁ ଯିବା, ଆଉ ସେଠି କ'ଣ ଟିକିଏ ଝାଡ଼ୁ କରିବି, କରି ନେଇସାରିଲା ପରେ ତାପରେ ଭାତ ଫାତ ରୋଷେଇ କରିବି। ଆଉ ଏତେ କାମ ତ କରୁ କରୁ ସାତଟାରୁ ଷ୍ଟାର୍ଟ କରୁଛି କାମ, ଆସିକି ହେଇଗଲାଣି ଏଇନା ନଅଟା ପାଖାପାଖି ହେଇଗଲାଣି, ତ କେତେବେଳେ କାମ ସରିବ ଜଣା ନାହିଁ। ତ ଯେତେବେଳେ ସରିବ ତାପରେ ଯିବି ରୋଷେଇ କରିବି। ତ ତାପରେ ସରିଗଲା, ଏଠି ଫାଇନାଲ୍ ସବୁ ଅଳିଆ ନେଇ ଆସିଲି, ଆଉ ଭଲ ଭାବରେ ତାକୁ ଟିକିଏ ଗୋଟେ ଜାଗାକୁ ନେଇଯିବି ଠୋଳେଇ ଦେଇକି, ତାପରେ ପୋଛା କରିବା, ଆଉ ସ୍ପିଡ଼୍ ନକଲେ ଭିଡ଼ିଓ ଚାରା ନାହିଁ। ତ
ସେଇଥିପାଇଁ ଭିଡ଼ିଓ ବି ଟିକେ ସ୍ପିଡ଼୍ କରିଦେଇଛି, ଆପଣମାନଙ୍କୁ ବୋରିଂ ଲାଗିବନି ବୋଲି। ଆଜି କେତେ ସାରା କାମ ଥିଲା ନା ଘରେ, ଆଉ ଭାବିଲି ଆପଣମାନଙ୍କ ସହିତ ବି ସେୟାର୍ କରିନେବି। ବାସ୍ ସେଠି ଟିକେ ପୋଛା ମାନ ନେଉଛେ। ଆଉ ସବୁ ନାରୀମାନଙ୍କର ତ ଘର ଝାଡ଼ିବା, ପୋଛା ମାରିବା ଏମିତି ସବୁ। ଆଉ ସମସ୍ତଙ୍କ ଭାଗ୍ୟରେ କ'ଣ ଗୀତଟା ଥାଏନି କି ଦୁଃଖ ମୋ ଭାଗ୍ୟରେ ଲେଖା, ତ ସେମିତି ଡ୍ୟୁଟି ଆମମାନଙ୍କର ଥାଏ। ଆଉ କାହାର ବି ସମସ୍ତେ ବି ଜବ୍ କଲେ ଦିନେ ଦିନେ ଏମିତି ଡ୍ୟୁଟି ପଡ଼ିଯାଉଥିବ ନା। ଘର ପୋଛା ନିଜେ ଖାଇବା ପାଇଁ ରୋଷେଇ କରିବା ଆଉ ଘର ପୋଛା ପରିଷ୍କାର ରହିବା, ତ ଏଇଟା ନିଜେ ସବୁବେଳେ କରିବା ପାଇଁ ପଡ଼ିବ। ଆଉ ଏଇଟା ତ କେହି ଆମକୁ ସାହାଯ୍ୟ କରିବେନି, ତ ରୋଷେଇରେ ନାହିଁ କିଏ ତ କେମିତି ସାହାଯ୍ୟ କରିବେ, ଏମିତି ତ ଆମକୁ ସବୁ କାମ କରିବାକୁ ପଡ଼ିବ। ଆଉ ବାସ୍ ମୋର ଏଠି ପୋଛା ମାରିଦେଇ ସାରିଲା ପରେ ତା'ପରେ କାମ ଫିନିସ୍, ତ ମୁଁ ଏବେ ଟିକେ ଭଲ ଭାବରେ ଟିକେ ପୋଛା ମାରିଦିଏ ଆଉ କଥା ହେବିନି, ତ ପୋଛା ମାରି ସାରେ। ଆଜି ମୋର ଯାହା ଖାଇବାର ଇଚ୍ଛା ଥିଲା କିନ୍ତୁ କରିକି ଖାଇପାରିଲିନି, ତ ମମ୍ମୀ ବାବା ଯେଉଁଦିନ ସ୍କୁଲ ପଳାଇବେ ସୋମବାର ଦିନ ପଳାଇବେ, ତ ଆଜି ଶୁକ୍ରବାର, ସୋମବାର ଦିନ ଗଲେ ନିଶ୍ଚିତ କରିବି ମୁଁ ଏଇଆ ଖାଇବି ହେଲା, ପଖାଳ ସହିତ ତ ଏଇଆ ସବୁ କରିବି ଆଇଟମ୍ କରିକି ଖାଇବି। ତ ମୋର ବହୁତ ଇଚ୍ଛା ଥିଲା, ତ ଉପାସରେ ମୁଁ ଏମିତି ଆଇଟମ୍ ତିଆରି କରିକି ଖାଇବା ପାଇଁ, କିନ୍ତୁ ଖାଇପାରିଲିନି ଆଜି। ମମ୍ମୀ ବାବା ରହିଲେ ଗାଳି କରିବେ, ମୋତେ ଥଣ୍ଡା ହେବ, ଦୃଷ୍ଟିକୁ ଥଣ୍ଡା ହେବ, ସେଥିପାଇଁ ପଖାଳ ଖାଇପାରିଲିନି। ତ ସେ ସ୍କୁଲ ଯେଉଁଦିନ ଯିବେ ମୁଁ ସେଇଦିନ ଖାଇବି ଫାଇନାଲ। ଆଉ ଶନିବାର ରବିବାର ତ ଯିବେନି, ସଟ୍ଡାଉନ୍ ହେଇଯାଇଛି, ନାଇଁ ସେ ଶନିବାର ରବିବାର ବି ଯାଆନ୍ତି, ତ ଏ ସାଥେ କ୍ଲାସ୍ ତ ହେଉନି, ଏମିତି କ'ଣ ରେକର୍ଡ଼ କାମ ସବୁ କରିବା ପାଇଁ ଯାଆନ୍ତି। ଆଉ ମୁଁ ଖାଇପାରିଲିନି ଆଜି, ମୋର ଅସୁସ୍ଥ ରହିଗଲା, ତ ଛାଡ଼ ଫାଇନାଲି ଏଠି ପୋଛାପୋଛି କାମ ସବୁ ସରିଗଲାଣି, ଆଉ ଅଳ୍ପ ଅଛି, ସରିଗଲା ପରେ ତା'ପରେ ମୁଁ ଷ୍ଟାର୍ଟ କରିବି କ'ଣ ସବୁ କାମ। ବେଳେବେଳେ ନା ଏମିତି ହୁଏ ଯାହା ଇଚ୍ଛା କରିଥିବୁ ତା ଖାଇ ହେବନି, କି ଯାହା ଇଚ୍ଛା କରିଥିବୁ ଏଇଟା କରିବୁ ବୋଲି ସେଇଟା କରିହୁଏନି, ତ ଆଜି ସିଚୁଏସନ୍ ମୋର ସେମିତି ଥିଲା, ତ ଯାହା ଇଚ୍ଛା ଥିଲା ମୁଁ ସେଇଟା ଖାଇପାରିଲିନି ଆଉ କରିବି ପାରିଲିନି। ଆଜି ଭାବୁଥିଲି କି ରେଷ୍ଟ ନେମି ଶୋଇବି, କିଛି ବି କରିହେଲାନି, ଛାଡ଼ନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର ଆଉ ଗୁଡ଼ ମର୍ଣ୍ଣିଙ୍ଗ। ଏବେ ସମୟ ଆସିକି ହେଲାଣି 10:15, ମୁଁ ଭାତଟା ରାନ୍ଧିଦେଇଛି, ବାସ୍ ତରକାରୀ କିଛି କରିନି। ତ ବାବା ଯାଇଥିଲେ ମାର୍କେଟିଂ ଯାଇଥିଲେ, ଆଉ ମାର୍କେଟିଂ କରିଦେଇ ସାରିକି ଫୋନ୍ କରିଥିଲେ ଯେ କ'ଣ ମାଛ ଫାଛ ଦେଇଛନ୍ତି, ଚିନୁ କହିଛନ୍ତି ଆଣିବା ପାଇଁ, ଯାଇଛନ୍ତି ଚିନୁ ଆଣିନାହାନ୍ତି, ଆଣିନି ରୋଷେଇ କରିବି କ'ଣ। ଆଉ ବାବା ଖଇରା ରହିଲେ, ସେଠି ଯେଉଁ ଘର କାମ ହେଉଛି ସେଠି ରହିଲେ ମିସ୍ତ୍ରୀଙ୍କ ପାଖରେ, ଆଉ ଚିନୁ ଆସିଲା ପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ ନଥାଏ। ସକାଳୁ ପୁରୁ କାମ ଚାଲିଛି, 7 ପାଖରୁ ଘର ସଫା କରିବା, ଝାଡ଼ୁ ପୋଛା ଚାଲିଛି, ତା ଭିତରେ ପୁଣି ଲୁଗା ସଫା କରିବା, ଚିନୁଙ୍କର ଲୁଗା ଧୋଇଲି ଆଉ ବେଡ଼ସିଟ୍ 2-3 ଧୋଇଲି, ତାପରେ ଯାଇ ଭାତ ବସେଇ ଦେଇ ଆସିକି ଭାତ ହେଇଗଲା, ଯେମିତି ପେଜଟା ଟିକେ ଗାଳି ଦେଇକି ଆସିକି ଏଠି ବସିଛି, ଆଉ ଟିକେ ଥଣ୍ଡା ହେଇକି ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଚିକେନ ରୋଷେଇ ଷ୍ଟାର୍ଟ କରିବା, କ'ଣ ମାଛ ଫାଛ କ'ଣ ହେଇଛି। ଏଇ ଟେବୁଲଟା ବି ସଫା କରିଦେଲି ଟିକେ, ଆଉ ଡ୍ରେସିଂ ଟେବୁଲଟା ରହିଲା, ସେ ଦୁଷ୍ଟ ଶୋଇଲା ପରେ ସଫା କରିଦେବି। ଚିନୁ ବି ଆଜି ବହୁତ ହେଲ୍ପ କରିଛନ୍ତି, ମାନେ ବହୁତ ସଫା କରିଛନ୍ତି, ବାଥରୁମ୍ ଫାଥରୁମ୍ ପୁରା ଭଲସେ ସଫା କରିଦେଇଛନ୍ତି ସବୁ, ଆଉ ପୁରା କାଚ କରିକି ସଫା କରିଦେଇଛନ୍ତି। ଆହୁରି ଗୋଟେ ରୁମ୍ ରହିଛି, ଦୁଷ୍ଟର ରୁମ୍ଟା ବହୁତ ଅଳିଆ ହେଇଛି, ସେଇଟା ତଳ ରୁମ୍ଟା, ସେଇଟା ବି କେତେବେଳେ ସଫା କରିବା। ଆଉ ଘର ସବୁ କ୍ଲିନ୍ ହେଇଯାଇଛି, ଏଠି ଦୁଷ୍ଟ ଡାଇପର୍ ଫାଇପର୍ ରହିଛି, ରଖିନି କିଛି, ଦେଖିବା ରୋଷେଇ କରିସାରିକି ଆସିକି ରଖିବି। ଆଉ ଏଗୁଡ଼ା ସବୁ କ୍ଲିନ୍ କରିଦେଇଛି, ତଳ ରୁମ୍ ବି ମମି ଆଜି କ୍ଲିନ୍ କରିଦେଇଛନ୍ତି, ଚିନୁ ଆସିଲେଣି କ'ଣ ଏବେ ଦେଖିବା। କିଚେନ୍ ବି ଆଜି ଉପର କିଚେନ୍ ବି କ୍ଲିନ୍ କରାହେଇଛି, ସବୁ କ୍ଲିନ୍ କରାହେଇଛି ଆଜି। ନେଇ ଚାଲ ରୋଷେଇ କରିବା, ଦିଅର ନେଇକି ଗଲେଣି ମାଛ, ନେଇକି ଟିକେ ଧୋଇ ଦେଉଥିବ। ଆଉ ଏଠି ଚିନୁ ମାର୍କେଟିଂ କରିକି ଆଣିଛନ୍ତି, ବାବା କ'ଣ ସବୁ ମାର୍କେଟିଂ କରିକି ଦେଇଛନ୍ତି, ଖୋଲା ହେବ। ପଛରେ ଖୋଲିବି, ଆଉ ଟିକେ ରୋଷେଇ କରିଦେଇକି ଆସେ, ଦୁଃଖ ଦେଇଥାଏ। ଥା ଥା ଜୋରଟା ସେଇଠି ଥାଉ, ମୁଁ ପକେଇଦେବି।
ରୋଷେଇ କରିବା ନା ଆଜି ରୋଷେଇ କରିବା ନା ମୋ ଦିଅର ମୋତେ ବହୁତ କାମରେ ହେଲ୍ପ କରନ୍ତି। ତ ଯେତେବେଳେ ମୁଁ ତରକାରୀ ରାନ୍ଧେ ସେ ମସଲା ମାନେ ଛେଚି ଦିଅନ୍ତି, ଅଦା ରସୁଣ ଛଡ଼େଇ ଦିଅନ୍ତି, ଆଉ ପ୍ରାୟ ଟାଇମ୍ କୁହନ୍ତି ମୋତେ ଦିଏ ପେଜ ଗାଳି ଦେବି ଦିଅ, ଆଉ କିଛି କହିପାରନ୍ତିନି, କଥା କହିପାରନ୍ତିନି, କିନ୍ତୁ ବହୁତ ସାରା କାମରେ ମୋତେ ହେଲ୍ପ କରନ୍ତି। ଆଉ ଯଦି ମୁଁ ଟିୱେଲ୍ ମୋଡ଼ିକି ବାସନ ମାଜୁଥାଏ ତ କହିଲେ ପାଣି ମୋଡ଼ି ଦିଅ ନା ବାଲ୍ଟିଏ, ସେ ମୋଡ଼ି ବି ଦିଅନ୍ତି। ମୁଁ ଏଠି ମାଛରେ ଲୁଣ ହଳଦୀ ଟିକିଏ ପକାଇ ଗୋଳେଇ ନେଲି, ଆଉ ତାପରେ ତେଲଟା ଟିକିଏ ଗରମ ହେଲାଣି ଚେକ୍ କରିଦେବା, ହେଇଗଲାଣି ଗରମ, ଦେଖ କେମିତି ମାଂସ ବାହାରିଲାଣି। ତାପରେ ମାଛକୁ ଏଥର ଛାଡ଼ି ଦେଉଛି, ତ ମାଛ ଭଜା ହେଲେ ମମି ଖାଇବେ ପଖାଳ ଭାତ ମାଛ ଆଉ ବାଇଗଣ ଟମାଟୋ ପୋଡ଼ା ହେଇଛି, ତ ସେ କହିଦେଇ ସାରିଲେଣି ଯେ ମୁଁ ପଖାଳ ଭାତ ସହିତ ମାଛ ଖାଇବି ଆଉ ବାଇଗଣ ଟମାଟୋ ପୋଡ଼ିଥିବି ତ କୋଟା କରିକି ଖାଇବି। ତ ସେଇଥିପାଇଁ ମୋତେ ଟିକିଏ ଜଲ୍ଦି ଜଲ୍ଦି ମାଛ ଭାଜିବାର ଅଛି, ବା ସେଇଠି ମୁଁ ସବୁ ମାଛକୁ ପକାଇ ନେଉଛି। ଆଉ ମୁଣ୍ଡ ଲାଞ୍ଜ ରହିବ ଯେଉଁ ସେଠି ଟିକିଏ ପଛରେ ଭାଜିବ, ଏକାବେଳେ ତ ଧରିବନି ନା କଢ଼ାରେ, ତ ସେଇଥିପାଇଁ ସେଠି ଟିକିଏ ଏତେ ହେଇଗଲେ ମାଛ ପିସ୍ଟା ହେଇଗଲେ ତାପରେ ଭାଜିବା, ବା ସେଠି ଟିକିଏ ହଉଥାଉ। ତ ଯେତେ ଅଛି ମାଛ ପିସ୍ ଗୁଡ଼ାକ ଆଗେ ଭାଜି ଦେଉଛି ଯେତିକି ଧରିବ, ତ ମୁଣ୍ଡ ଲାଞ୍ଜ ପଛରେ, ଆଉ ଯଦି ଗୋଟେ ଦୁଇଟା ପିସ୍ ରହିଗଲା ତ ସେ ମୁଣ୍ଡ ଲାଞ୍ଜରେ ଭାଜିଦେବି। ତ କିଛି ସମୟ ଏଠି ଛାଡ଼ି ଦେଉଛି, ତ ମମିଙ୍କର ଠାକୁର ପୂଜା ସରିନି, ଆଉ ସେ ଏବେ ବୃନ୍ଦାବାଦୀ ପାଖରେ ପୂଜା ସାରିଗଲେ ଠାକୁର ଘରେ ତାଙ୍କର ଘଣ୍ଟାଟେ ପୂଜା ଲାଗିବ, ଆଉ ସେଇ ସମୟ ଭିତରେ ମୁଁ ମାଛଟାକୁ ଟିକିଏ ଭାଜି ନେବି, ଆସିଲେ ବାସ୍ ଖାଇବା ତାଙ୍କ ରେଡ଼ି ହେଇଥିବ, ଯେମିତି ଖାଇବାକୁ ଦେଇଦେବି। ମୋ ପ୍ୟାନ୍ରେ ସେଠି ମାଛ ପକାଇ ଦେଇକି ଆସିଲି, ଏଠି ନେଇକି ଯିବି ଆଳୁ ଟମାଟୋ ଆଉ ଅଦା ରସୁଣ ପିଆଜ ନେଇକି ଯିବି, ଆଉ ମାଛ ତରକାରୀ କରିବି। ତ ଆଳୁ ପକାଇକି ତରକାରୀ କରିବି, ମୋତେ ଟିକିଏ ଏତେ ଆଳୁ ପକାଇକି ଖାଇବା ପାଇଁ ଭଲ ଲାଗେନି, ମୋତେ ଟମାଟୋର ଫ୍ରାଏ କରେଇବି ମାଛଟା ଖାଇତେ ଭଲ ଲାଗେ। ତ ଏଠି ମୋ ଦିଅର ଖାଇପାରିବେନି ନା ମାଛ ଖାଇପାରନ୍ତି, ଆଉ ତାଙ୍କ ଦାନ୍ତରେ କଣ୍ଟା ଲାଗିଯାଏ, ତ ସେଇଥିପାଇଁ ମୁଁ ଆଳୁ ପକାଇ ନେବି। ମାଛ ଏଠି ଗୋଟେ ପଟି ହେଇଆସିଲାଣି, ଆଉ ଗୋଟେ ପଟି ଲେଉଟେଇ ନେବା, ତ ମୁଁ ଏଠି ଜଲ୍ଦି ଜଲ୍ଦି ଟିକିଏ ମମିଙ୍କର ପୂଜା ସରିଆସିଲାଣି, ତ ମୁଁ ଲେଉଟଉଥିଲି ଆଉ ସେ ଭାଙ୍ଗି ଯାଉଛି ମାଛ ପଛାଇ ଯାଉଛି, ଏଠିକି ନରମ ଅଛି ନା ଟାଡ଼ ହେଇନି ମାଛଟା, ଆହୁରି ଟିକିଏ ସମୟ ଲାଗିବ ହେବା ପାଇଁ, ତ ଗୋଟେ ପଟି ଲେଉଟେଇ ନେବା ବାସ, ଆଉ ଗୋଟେ ଗଲେ ଗୋଟେ ମିନିଟ୍ ଦୁଇ ମିନିଟ୍ ଆଉ ଗୋଟେ ପଟି ଲେଉଟେଇବା ବାସ, ତା'ପରେ ମାଛ ହେଇଯିବ। ତ ଏଠି ଦେଖ ମୋର ମାଛ ବି ରେଡ଼ି ହେଇଗଲାଣି, ଆଉ ମୁଁ ମମିଙ୍କୁ ଦୁଇ ପିସ୍ ଦେଇଛି ଖୋଲିକି, ସେ ଖାଉଛନ୍ତି, ଆଉ ବାଇଗଣ ପୋଡ଼ା ତ ଟମାଟୋ ଚକଟା ବି ଦେଇଛି ଖାଉଛନ୍ତି। ଆଉ ଏଠି ମୁଁ ଗୋଟେ ଅଲଗା ଜାଗାକୁ ମାଛ ଖୋଲିକି ଏବେ ରଖିନେବି, ତ ମୁଣ୍ଡ ଲାଞ୍ଜ ଆଉ ଦୁଇ ପିସ୍ ମାଛ ଅଛି, ତାପରେ ପକାଇ ନେବା ପ୍ୟାନ୍ରେ ପକାଇ ଟିକିଏ ଭାଜି ନେବା। ତ ଏଠି ସବୁ ଗୋଟେ ଗୋଟେ ପିସ୍ କରି ଖୋଲି ନେଉଛି, ମାଛ ପୁରାପୁରି ଟାଣ ହେଇଯାଇଛି ଆଉ ବହୁତ ବଢ଼ିଆ ସେ ପୁରା ଭଜାଟା ହେଇଯାଇଛି। ତ ମାଛ ଭଜାଟା ଆମର ଟିକିଏ ଭଲସେ ହେବା ଦରକାର, ତ ମାଛ ଆମର ସମସ୍ତେ ଭଜା ଖାଇବା ପାଇଁ ଟିକିଏ ବେଶୀ ପସନ୍ଦ କରନ୍ତି, ମୁଁ ବି ସୁଦ୍ଧା ଭଜା ଖାଇବା ପାଇଁ, ଆଉ ନହେଲେ ଟମାଟୋ ଫ୍ରାଏ କଲେ ମୋତେ ଖାଇବା ପାଇଁ ଭଲ ଲାଗେ, ତ ମୋତେ ଏତେ ଝୋଳ ଖାଇବା ପାଇଁ ଭଲ ଲାଗେ, ମୋ ବାପାଙ୍କର ଆଉ ମୋ ଦିଅରଙ୍କର ଟିକିଏ ଝୋଳ ଦରକାର। ଆଉ ମୁଁ ଏଠି ସବୁ ମାଛ ଖୋଲି ନେଉଛି, ତାପରେ ଆଉ ଯେଉଁ ଏକ୍ସଟ୍ରା ମାଛ ଅଛି ତାକୁ ଭାଜିବି। ଆମ ଘରେ ଏତେ ଆଇଁଷ ଖାଇବା ପାଇଁ କେହି ପସନ୍ଦ କରନ୍ତିନି, ଯାହା ଚିନୁ ଆଉ ମୋ ଦିଅର ଟିକିଏ ଖାଇବା ପାଇଁ ଭଲ ପାଆନ୍ତି, ଆଉ ବାବା ମମି ମୁଁ ଏତେ ଖାଇବା ପାଇଁ ଭଲ ପାଉନି। ଆଉ ତ ଚିକେନ୍ ହେଲେ ସେମିତି କଷା ଖାଇବା ପାଇଁ ମୋତେ ଭଲ ଲାଗେ, ମମିକୁ ବି ସେମିତି, ଆମର କଷା ଥିଲା ଯେ ଆଉ ବାବାଙ୍କର ଝୋଳ ହୁଏ, ଟିକିଏ ସେ ଝୋଳ ଖାଇବେ, ଚିକେନ୍ ଝୋଳ ଖାଇତେ ପସନ୍ଦ କରନ୍ତି, ଆଉ ଚିନି ବି ସେମିତି କଷା ଖାଆନ୍ତି। ଆଉ ଏଠି ଦେଖ ମୋର ହେଇଆସିଲାଣି, ତ ଆର ମାଛଟା ହେଇଗଲା ଯେ ପିସ୍ ମାଛଟା ଭାଜିଥିଲି, ତା'ପରେ ଏଠି ମୁଣ୍ଡ ଲାଞ୍ଜ ପକାଇ ଟିକିଏ ଭାଜି ନେଉଛି। ତ ଏଠି ଗୋଟେ ବିଲି ଶୋଇଥିଲା ଆଉ ଦୁଷ୍ଟୁ କାନ୍ଦୁଥିଲା, ମୁଁ ତାକୁ ବିଲି ଦେଖାଉଥିଲି, ମାନେ ଦେଖ ଏଠି ବିଲି ଶୋଇଛି, ଦୁଷ୍ଟୁ ବିଲି କ୍ଷୀର ଖାଇଛୁ, ପୁଅ ଟିକେ ଖାଇଦେବ ତରକାରୀ ଆଣିଛ, ଭାତ ଅଛି ମୁଁ ଦଉଛି, ଦୁଷ୍ଟୁ ଇଏ ଗୋଟେ କୁନି ଦୁଷ୍ଟୁ, ତୁ ଗୋଟେ ବଡ ଦୁଷ୍ଟୁ, ମୋ ପାଖରେ କ୍ଷୀର ଖାଉଛି, ଏ
ଏଠି ମମି ବସି ଭାତ ଖାଉଛନ୍ତି ଆଉ ଚିନୁ ଦୁଷ୍ଟୁକୁ ଖୁଆଇ ଦେଉଥିଲେ ଆଉ ଦୁଷ୍ଟୁ ଏଠି ଖାଇକି ଚାରିଆଡ଼େ ଗଇଁଠା ପକାଇଛି ଆଉ ଦିଅରି ବି ଖାଇଦେଉଥିଲେ ସେ ଉଠିକି ପଳେଇଲେଣି ତ ମମିଙ୍କର ବି ଖାଇବା ସରିଗଲାଣି ଆଉ ମାଛ ପିସିଥିଲା ବାସ ଖାଉଥିଲେ ଆଉ ଦୁଷ୍ଟୁକୁ ଏଠି ଚିନୁ ଖୁଆଇ ଦେଉଥିଲେ ସେ ଟିକେ ଟିକେ ଏବେ ମାଛ ଖାଇ ଶିଖୁଛି ନୂଆ ତ ସେ ଯେଉଁଠି ରହୁଛି ଚାରିଆଡ଼େ ପୁରା ପକାଇ ଦେଉଛି ଅଇଁଠା ଆଉ ସେଠି ମୁଁ କଢ଼ା ବସାଇ ନେଇକି ତେଲ ପକାଇ ନେଇଛି ଆଉ ତେଲ ବି ଗରମ ହେଇଆସିଲାଣି ମୁଁ ସେଠାରେ ଗୋଟା ଜିରା କିଛି ପକାଉଛି ଆଉ ତାପରେ ପିଆଜ କାଟିକି ରଖିଥିଲି ତାକୁ ପକାଉଛି ପିଆଜଟା ଟିକେ ମଳି ଆସିଲେ ତାପରେ ପକାଇବା ଶୁଖିଲା ଗୁଣ୍ଡ ସବୁ ପକାଇବା ତ ଏଥିର ପୁରା ମାଛ ବହୁତ ହେଇଯାଇଛନ୍ତି ଆମ ଘରେ ସେଥିପାଇଁ ଘର ଭିତରେ ସମସ୍ତେ ଖାଉ ଆଜି ମମିକୁ ବହୁତ ଭୋକ ଲାଗିଥିଲା ବୋଲି ତିନିଟାରେ ଖାଉଥିଲା ଦୃଷ୍ଟି ତାପରେ ଚାରିଆଡ଼େ ଆଇଁଷ କରି ପକାଇଥିଲା ସେଥିପାଇଁ ମାଛି ପ୍ରବଳ ତ କେବେ ବି ଆମେ ଆଉ ବସିକି ଖାଇପାରୁନା ତିନିଟାରେ ଏତେ ମାଛି ହେଇଯାଇଛନ୍ତି ଏଇ ବର୍ଷା ସିଜିନ୍ଟା ତ ସେଥିପାଇଁ ଅଧିକ ମାଛି ଆଉ ଏଠି ମୁଣ୍ଡ ଲାଞ୍ଜ ମାଛ ପ୍ରାୟ ହେଇଗଲାଣି ତ ତାପରେ ଏଠି ବି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲାଣି ଆଉ ଶୁଖିଲା ଗୁଣ୍ଡ ପକାଇବା ଟିକେ ଲଙ୍କା ଗୁଣ୍ଡ ଫାଷ୍ଟ ପକାଇ ନେଉଛି ଆଉ ତାପରେ ଗରମ ମସଲା ଟିକେ ପକାଇବା ଜିରା ଗୁଣ୍ଡ ଟିକେ ପକାଇବା ତ ଜିରା ଗୁଣ୍ଡ ନାହିଁ ମୋ ପାଖରେ ଧନିଆ ପାଉଡ଼ର ପକାଇବି ଟିକେ ଧନିଆ ପାଉଡ଼ର ପକାଇଦେଲେ ଭଲ ଲାଗେ ଆଉ ଏଠି ମୁଁ ଫାଷ୍ଟ ଧନିଆ ପାଉଡ଼ର ପକାଇ ଦେଉଛି ତାପରେ ଅଦା ରସୁଣ ବଟା ଟିକେ ପକାଇ ଦେଉଛି ପକାଇ ନେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ତ ଆମର ଏପଟେ କ'ଣ କରିଛନ୍ତି ନା ଟମାଟୋକୁ ପୁରା ପୁରି ମେଲ୍ଟ କରିକି ତାପରେ ପାଣି ଦେଇକି ମାଛ ଧରାଇଛନ୍ତି ତ ଅନ୍ୟ ପଟେ କ'ଣ କରନ୍ତି ଟମାଟୋକୁ ପୁରା ସ୍କୋୟାର ସାଇଜ୍ କରିକି କାଟିଦେବେ କାଟିଦେଇକି ତାକୁ ଗୋଟା ସେମିତି ରହିଥିବ ପକାଇବେ ଜଷ୍ଟ ପକାଇବେ ଟମାଟୋ ତାପରେ ପାଣି ଦେଇଦେବେ ପାଣି ଦେଇଦେଇକି ତାପରେ ପାଣିଟା ଫୁଟିଗଲା ପରେ ମାଛ ଛାଡ଼ିଦେବେ ଯେମିତି ଟମାଟୋ ଆଉ କାମୁଡ଼ିକି ଖାଇବେ ମାଛ ସହିତ ଆଉ ସେମିତି ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଉ ଭଲ ଲାଗେ ଆଉ ସେଗୁଡ଼େ ମୋ ପିସିଅର ପଟେ ବେଶୀ ସେମିତି କରିକି ରୋଷେଇ କରନ୍ତି ଆଉ ତାପରେ ମସଲାଟା ଏଠି ମୋର ହେଇଗଲାଣି ଏଥର ମୁଁ ଟମାଟୋକୁ କାଟିକି ରଖି ଛୋଟ ଛୋଟ କରିକି ଆଉ ସେଇଟା ଦେଇଦେବା ଆଉ ଦେଲା ପରେ ତାପରେ ଟମାଟୋ ମୁଁ ଏଠି ଟିକେ ମସଲା ପାଣି ଦେଇଦେବି ଯେଉଁ ବାଟିରେ ମସଲା ରଖିଥିଲି ସେଇଟାରେ ପାଣି ଟିକେ ପକାଇ ଦେଇକି ଆଉ ଏଇ ମସଲା ଟିକେ ଢାଳିଦେବି ପାଣିଟା ତାପରେ ଟମାଟୋଟା ହେଇଯିବ ଆଉ ତାପରେ ମୋର ଆବଶ୍ୟକ ଅନୁସାରେ ପାଣି ଦେଇଦେବି ଆଉ ସରି ତାପରେ ମୁଁ ପକାଇଦେବି ଆଳୁକୁ ଯେଉଁ ସିଝେଇକି ରଖିଥିଲି ସେଇଟା ପକାଇଦେବି ଟିକେ ପକି ହେଲା ପରେ ତାପରେ ପାଣି ଦେଇଦେବି ତାପରେ ପାଣି ଫୁଟିଗଲା ପରେ ମାଛ ଧରିଦେବା ଆଉ ମାଛ ତରକାରୀ ପୁରା ରେଡ଼ି ହୋଇଯିବ ରଜ ପାଇଁ ସମସ୍ତଙ୍କ ଘରେ ପୁରା ଏମିତି କାମ ଲାଗିଥାଏ ଆଉ ରଜରେ କିଏ ପୋଡ଼ ପିଠା ଖାଇବ କିଏ କେମିତି ପିଠା ଖାଇବେ ବିରି ଆଣିବେ ପିଠା କରିବେ ଆଉ କାହା ଘରେ କେମିତି କେତେ ପ୍ରକାର ସିମେଇ ଆଉ ଏମିତି ସବୁ କରିକି ଖାଇବା ପୁରା ମଜା ଆସିଯାଏ ଅଲଗା ପ୍ରକାର ଆଉ ତ ଲକଡାଉନ୍ ହେଇଯାଇଛି ନହେଲେ 2 ବର୍ଷ ହେଲାଣି ଆର ବର୍ଷ ବି ସେଇଆ ହେଇଥିଲା ଏ ବର୍ଷ ବି ସେଇଆ ରଜ ପୁରା ଫିକା ଫିକା କଟିଯାଇଛି ତ ନହେଲେ ବହୁତ ବଢ଼ିଆ ସେ ସମସ୍ତଙ୍କ ଘରେ ବଢ଼ିଆ ସେଲିବ୍ରେଟ୍ ହୁଏ କେତେ ବନ୍ଧୁବାନ୍ଧବ ଆସନ୍ତି ଚିକେନ୍ ମଟନ୍ କେତେ ପ୍ରକାର ସବୁ ହୁଏ ଆଉ ତାପରେ ଏଠି ମୁଁ ଆଳୁକୁ ସିଝେଇକି ରଖିଥିଲି ଯେ ସେଇଟା ପକାଇ ନେଉଛି ତ ସିଝେଇଲା ବେଳେ ଟିକେ ଲୁଣ ବାସ ପକାଇଥିଲି ହଳଦୀ ଭଳି କିଛି ଦେଇନଥିଲି ଆଉ ତାପରେ ତାକୁ ଟିକେ କଟିନେବା ତ ରଜ ସୋମବାର ନା ଆଉ ଆଜି ତ ଶୁକ୍ରବାର ହେଲାଣି ଶନିବାର ରବିବାର 2 ଦିନ ପରେ ତାପରେ ରଜ ରବିବାର ହେଉଛି ପାଣି ଆଣ ଆଉ କେତେ ଆଗରୁ ଯେତେବେଳେ ଆମେ ଛୋଟ ହୋଇଥିଲୁ କେତେ ସାରା ମଜା ମସ୍ତି କରୁ ରଜରେ ଏବେ ଆଉ ରଜ ଭଳି ଆଗ ଭଳି ଆଉ ରଜ ନାହିଁ ଗଲାଣି ଘରେ ତ ଏଠି ମୁଁ ପାଣି ଦେଇଦେଲି ଟିକେ ଆଉ ପାଣିଟା ଟିକେ ଫୁଟିଗଲା ପରେ ତାପରେ ମାଛଟା ପକାଇବା ପାଣି ଫୁଟି ଆସିଲାଣି ଏଥର ମାଛ ଯେଉଁ ଭାଜିକି ରଖିଛି ପକାଇ ଦେଉଛି ଆଉ ଭଜା ମାଛ କିଛି ମୁଁ ଖୋଲିକି ରଖିଛି ତ ଚିନୁ ଖାଇବିନି ଝୋଳ ତ ସେଥିପାଇଁ ଭଜା ଖୋଲିକି ରଖିଦେଇଛି ତ ଏଇଟା ହେଉଛି କ୍ୟାମେରାଟା ଯେତେବେଳେ ମୁଁ ଲାଇଟ୍ଟା ଫ୍ଲାସ୍ଟା ଅଫ୍ କରିକି ତାପରେ ପକାଇଥିଲି କେମିତି କଲର୍ ଥିଲା ରେଡ଼୍ କଲର୍ ଦେଖାଯାଉଥିଲା ଆଉ ଫ୍ଲାସ୍ଟଟା ଅନ୍ କରିଦେଲା ବେଳକୁ ଟିକେ ହଳଦିଆ କଲର୍ ଦେଖାଯାଉଛି ତରକାରୀଟା ଠିକ୍ଠାକ୍ କଲର୍ଟା ଆସୁନାହିଁ ତାପରେ 2ଟା କଞ୍ଚାଲଙ୍କା କାଟିକି ଦେଇଦେଇଛି ଆଉ କଞ୍ଚାଲଙ୍କା ଆମର ପ୍ରାୟ ତରକାରୀରେ ପକାଯାଏ କଞ୍ଚାଲଙ୍କା ତ କାହିଁକିନା ଦୁଷ୍ଟୁ କେତେବେଳେ ଟିକେ ଖାଇଦେଉଛି ଆଉ ମୋ ଦିଅରେ ବି ଏତେ ରାଗ ଖାଇପାରନ୍ତିନି ହେଲେ କଞ୍ଚାଲଙ୍କା ପକାଇନି ବାପା ଦଳିଥାନ୍ତି ବାସ୍ ଏଠି ରେଡ଼ି ହେଇଗଲା ମୋର ଖାଇବା ଆଉ ସବୁ ନେଇ ଆସିଛି ଆଉ ଚିନୁଙ୍କର ବି ଏଇଠି ବାଢ଼ି ଦେଇଛି ଆଉ ଏଇଟା ହେଉଛି ମାଛ ଭଜା ଆଉ ଆମ୍ବ ମାଛ ତରକାରୀ ଶାଗ ଇଏ ହେଉଛି ବାର ଭଜା ଆଉ ଦେଇଛନ୍ତି ବାର ଭଜା ଚିଣ୍ଟୁ ବନେଇଥିଲେ ବଡ଼ ଖୁଡ଼ି ଦେଇଛନ୍ତି ବାସ୍ ଏଇଠି ମୁଁ ଖାଇବା ଷ୍ଟାର୍ଟ କରିଦେଉଛି ବହୁତ ଜୋରେ ଭୋକ ହେଲାଣି ଆଉ ମୁଁ ଖାଇ ନେଇ ସାରିକି ତାପରେ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେବି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି
ଆଉ ଆଜି ଭିଡ଼ିଓ ବି କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାଇବେ। ରଜ ପାଇଁ ଆଜି ସ୍ପେଶାଲ କେତେ କାମ ଥିଲା ମୋ ପାଇଁ, ଆଉ ସବୁ ମାନେ ଚିନୁ ଘର ମୋର ଯେତେବେଳେ ଘର ସଫା ହୁଏ ନା ସବୁବେଳେ ଝଗଡ଼ା ହେବ, ତ ଭିଡ଼ିଓ ଏଣ୍ଡ କରିଯିବା।